ଆସନ୍ତୁ ବନେଇବା ଆଜି କଦଳୀ ଭଣ୍ଡାର ତରକାରୀ। ତ ତା ପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହୁଛି, ଆପଣ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ, ତେବେ ଜାଣିପାରିବେ। ତ ଏଇଟା ନେଇଛି ମୁଁ କଦଳୀ ଭଣ୍ଡା। ତ ତାପରେ ଦେଖନ୍ତୁ, ତାକୁ କଦଳୀ ଭଣ୍ଡାକୁ ଛଡ଼େଇ ଦିଆହେଇଛି। ଛଡ଼େଇଲା ପରେ ବହୁତ ଜଣ ଏଇ ମାନେ ଜାଣିନାହାନ୍ତି କେମିତି ଛଡ଼େଇବେ। ତ ଦେଖନ୍ତୁ, ଏମିତି ଯେଉଁ ଭିତରେ ଗୋଟେ ଲମ୍ବା ଥିବ, ବ୍ଲାକ୍ କଲର୍ ଉପରେ ଦେଖାହେଉଥିବ, ଆଉ ସାମ୍ନାରେ ଗୋଟେ ଯେଉଁ ଧଳାଟା ଥିବ, ତାକୁ ଭଲ ଭାବରେ କାଢ଼ିଦେବେ। କାଢ଼ି ସାରିଲା ପରେ ତାକୁ କାଟିଦେବେ ଛୋଟ ଛୋଟ କରି। କାଟିଲା ପରେ ମୁଁ ପାଣିରେ ସିଝେଇ ନେଇଛି। ସିଝେଇ ନେଇ ସାରିଲା ପରେ ତାକୁ ଭାଜିଦେବେ। ଭାଜି ସାରିଲା ପରେ ସିଝା ଆଳୁ ବି ରଖା ହେଇଥିବ, ସିଝେଇକି ଆଳୁ, ତ ତାକୁ ସେଇ ଭଣ୍ଡା ସହିତ ମିଶାଇକି ଭଲ ଭାବରେ ପୁଣି ଭାଜିବେ। ଭାଜିଲା ବେଳେ ଟିକେ ଲୁଣ ହଳଦୀ ଦେଇଦେବେ। ଆଉ ବୁଟ ପକାଇଲେ ତା'ର ସ୍ୱାଦ ଦୁଇଗୁଣା ହେଇଯାଏ। ତ ବୁଟକୁ ସିଝେଇକି ରଖିଥିଲେ ଆମର, ସେଇଟା ଚଣା କୁହନ୍ତି କେହି ଜଣ। ତ ତା ଭିତରେ ସେଇଟା ଭଜା ହେଲା ଭିତରେ ଆମେ ମସଲା ବି ରେଡ଼ି କରିନେବା। ରସୁଣ ପାଇଁ ପିଆଜ, ଲଙ୍କା ନେଇଛି, କଞ୍ଚା ଲଙ୍କା, ଏଠି ଟମାଟୋ ନେଇଛି କାଟିକି, ଆଉ ବଟା ମସଲା, ଅଦା ରସୁଣ ପେଷ୍ଟ ଆଉ ସୋରିଷ ମସଲା, ସବୁ ପ୍ରକାରର ମସଲା ମିଶାଇକି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି କ'ଣ କ'ଣ ମସଲା ନେଇଛି। ମସଲାର ଫୁଲ୍ ରେସିପିଟା ସେୟାର କରିବି ଆପଣଙ୍କୁ, କେମିତି ମସଲା। ତ ଦେଖନ୍ତୁ, ପିଆଜ ରସୁଣ, ଆଗେ ତେଲ, ତେଲରେ ଫୁଟଣ, ତାପରେ ଆମର ତେଜପତ୍ର, ସେଇଥିରେ ପିଆଜକୁ ଭାଜି ସାରିଲା ପରେ ଲଙ୍କା ଗୁଣ୍ଡ ଟିକେ ପକାଇବା। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଏଇଟା ପ୍ରଥମ ବଟା ମସଲା, ଯେଉଁଟାକି ବୋଉ ତିଆରି କରିକି ରଖିଛନ୍ତି। ଏଇ ମସଲାଟା ମୁଁ ଆପଣଙ୍କ ସହିତ ପରେ ସେୟାର କରିବି। ତ ସେଇଥିରେ ଟମାଟୋ ଦେଇକି ଭଲ ଭାବରେ ଟମାଟୋକୁ ପୁରା ମାସ୍ କରିଦେବେ ସେଇଥିରେ। ଏଇଟା ଆକ୍ଚୁଆଲି ବୋଉଙ୍କ ରୋଷେଇ, ତ ମୁଁ ଏଇଟା ଇଚ୍ଛା କଲି ଯେ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ବୋଉ ବହୁତ ହି ଟେଷ୍ଟି ବନାନ୍ତି। କାହିଁକିନା ଆମେ ସେମ୍ ଜିନିଷ ବନାଉ, ସେଇଥିରେ ସେଇ ଟେଷ୍ଟ ଆସେନି, କିନ୍ତୁ ସେ ବନେଇଲେ ତାର ଟେଷ୍ଟ ପୁରା ଦୁଇଗୁଣା ହେଇଯାଏ। କେମିତି କ'ଣ କରନ୍ତି, ତ ଆପଣମାନେ ନିଶ୍ଚିତ ଏଇ ଭିଡ଼ିଓଟିକୁ ଫୁଲ୍ ଦେଖିବେ। ତ ମସଲା କଷା ହେଇଗଲା ପରେ ଆମେ ଭଣ୍ଡାକୁ ସେଥିରେ ପକାଇଦେଲୁ। ପକାଇ ସାରିଲା ପରେ ପାଣି ପକାଇକି ଟିକେ ଫୁଟିବା ପାଇଁ ରଖିବା। ଦେଖନ୍ତୁ, ଏବେ ଆମର ତରକାରୀ ରେଡ଼ି ହେଇଗଲା, ଭଣ୍ଡା ତରକାରୀ, ଯେଉଁଟାକି ବହୁତ ହି ଟେଷ୍ଟ। ଆପଣଙ୍କ ଆଗରେ ଯଦି ଚିକେନ୍ ରଖାଯିବ, ତ ଆପଣ ୟାକୁ ହିଁ ଚୁଜ୍ କରିବେ। ମାନେ ଭାବନ୍ତୁ କେତେ ଟେଷ୍ଟ ଲାଗିବ।